ନମସ୍କାର, ମୁଁ ଗାୟତ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁମାନେ, ଆପଣମାନେ କ'ଣ ଜାଣନ୍ତି ଭଗବାନ ଶିବ କିଏ ଏବଂ ତାଙ୍କର ସ୍ୱରୂପର ପ୍ରକୃତ ଅର୍ଥ କ'ଣ? ଯଦି ଆପଣ ଏହା ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଭଗବାନ ଶିବଙ୍କ ସ୍ୱରୂପ, ତାଙ୍କ ନାମ ଏବଂ ସେ ଧାରଣ କରୁଥିବା ପ୍ରତ୍ୟେକ ଜିନିଷର ଗଭୀର ଅର୍ଥ ବିଷୟରେ ଜାଣିବା। ଶିବ। ଶିବ ଶବ୍ଦଟି ସଂସ୍କୃତ ଭାଷାରୁ ଆସିଛି। ଏହାର ଅର୍ଥ ହେଉଛି କଲ୍ୟାଣକାରୀ, ମଙ୍ଗଳକାରୀ ଏବଂ ଶୁଭ ପ୍ରଦାନ କରୁଥିବା। ଭଗବାନ ଶିବଙ୍କୁ ଶାନ୍ତି ଓ କଲ୍ୟାଣର ଦାତା ବୋଲି ମଧ୍ୟ କୁହାଯାଏ। ତନ୍ତ୍ର ସାଧନାରେ ତାଙ୍କୁ ଭୈରବ ରୂପରେ ମଧ୍ୟ ପୂଜା କରାଯାଏ। ଭଗବାନ ଶିବଙ୍କ ସ୍ୱରୂପକୁ ଦୁଇ ପ୍ରକାରରେ ବୁଝାଯାଏ। ଗୋଟିଏ ହେଉଛି ତାଙ୍କର ସାକାର ରୂପ, ଆଉ ଅନ୍ୟଟି ହେଉଛି ଶିବଲିଙ୍ଗ ରୂପରେ ତାଙ୍କର ପ୍ରତୀକାତ୍ମକ ସ୍ୱରୂପ। ଆମେ ସାଧାରଣତଃ ଶିବଲିଙ୍ଗ ରୂପରେ ମଧ୍ୟ ଭଗବାନ ଶିବଙ୍କୁ ପୂଜା କରିଥାଉ। ସଂସ୍କୃତରେ ଲିଙ୍ଗର ଅର୍ଥ ହେଉଛି ଚିହ୍ନ ବା ପ୍ରତୀକ। ଅର୍ଥାତ୍ ଶିବଲିଙ୍ଗ ହେଉଛି ଭଗବାନ ଶିବଙ୍କ ଏକ ପବିତ୍ର ପ୍ରତୀକ। ଏବେ ଆସନ୍ତୁ ଶିବ ଏବଂ ଶଙ୍କରଙ୍କ ବିଷୟରେ ଜାଣିବା। ଅନେକ ସମୟରେ ଆମେ କହିଥାଉ, "ଶିବ ଶଙ୍କର ଭୋଳାନାଥ, ଶିବ ଶଙ୍କର ଭୋଳାନାଥ"। ଏହି କାରଣରୁ ଅନେକ ଲୋକ ଶିବ ଏବଂ ଶଙ୍କରଙ୍କୁ ଏକ ବୋଲି ଭାବନ୍ତି। କିନ୍ତୁ କିଛି ଧାର୍ମିକ ପରମ୍ପରାରେ ଶିବ ଓ ଶଙ୍କରଙ୍କୁ ଭିନ୍ନ ରୂପରେ ବୁଝାଯାଏ। ଶଙ୍କରଙ୍କୁ ସାଧାରଣତଃ ଧ୍ୟାନମଗ୍ନ ଯୋଗୀ ରୂପରେ ଦେଖାଯାଏ। ଅନେକ ଚିତ୍ରରେ ଶଙ୍କରଙ୍କୁ ଶିବଲିଙ୍ଗର ଧ୍ୟାନ କରୁଥିବାରେ ମଧ୍ୟ ଦେଖାଯାଏ। ଏହି ପରମ୍ପରା ଅନୁସାରେ ଶିବଙ୍କୁ ପରମ ସତ୍ତା ଏବଂ ଶଙ୍କରଙ୍କୁ ତାଙ୍କର ଏକ ସାକାର ରୂପ ଭାବରେ ବୁଝାଯାଏ। ଭଗବାନ ଶିବଙ୍କ ସ୍ୱରୂପ ଅତ୍ୟନ୍ତ ରହସ୍ୟମୟ। ତାଙ୍କର ପ୍ରତ୍ୟେକ ଅଳଙ୍କାର ଏବଂ ପ୍ରତ୍ୟେକ ଜିନିଷ ପଛରେ ଗଭୀର ପ୍ରତୀକାତ୍ମକ ଅର୍ଥ ରହିଛି। ଶିବଙ୍କ ଜଟା ଅସୀମ ଆକାଶ ଓ ଅନନ୍ତତାର ପ୍ରତୀକ ବୋଲି ବିଚାର କରାଯାଏ। ତାଙ୍କର ଜଟାରେ ଚନ୍ଦ୍ରମା ବିରାଜମାନ। ଏହା ଶିବଙ୍କ ଶାନ୍ତ, ନିର୍ମଳ ଓ ସ୍ଥିର ମନର ପ୍ରତୀକ ବୋଲି ମନାଯାଏ। ଆଉ ଏଇ ଜଟାରୁ ହିଁ ମା ଗଙ୍ଗାଙ୍କ ଅବତରଣ ହୋଇଥିବାର କଥା ପୁରାଣରେ ମିଳେ। ଭଗବାନ ଶିବଙ୍କ ତିନୋଟି ଆଖି ଅଛି। ସେଥିପାଇଁ ତାଙ୍କୁ ତ୍ରିଲୋଚନ ମଧ୍ୟ କୁହାଯାଏ। ଏହି ତିନୋଟି ଆଖିକୁ ତିନି କାଳ ବୋଲି କୁହାଯାଏ: ଭୂତ, ବର୍ତ୍ତମାନ ଓ ଭବିଷ୍ୟତ। ଏବଂ ତିନି ଗୁଣ ହେଲା ସତ୍ତ୍ୱ, ରଜ ଓ ତମର ପ୍ରତୀକ ଭାବରେ ମଧ୍ୟ ବୁଝାଯାଏ। ଭଗବାନ ଶିବଙ୍କ ଗଳାରେ ସର୍ପ ରହିଥାଏ। ସର୍ପକୁ ଭୟ ଓ ବିଷର ପ୍ରତୀକ ଭାବରେ ଦେଖାଯାଏ, କିନ୍ତୁ ଶିବ ତାହାକୁ ନିଜ ଗଳାରେ ଧାରଣ କରିଛନ୍ତି। ଏହା ଆମକୁ ଏକ ଗଭୀର ସନ୍ଦେଶ ଦିଏ: ଯିଏ ନିଜ ଭୟ ଓ ନକାରାତ୍ମକତା ଉପରେ ନିୟନ୍ତ୍ରଣ ରଖିପାରେ, ସେ ହିଁ ପ୍ରକୃତରେ ଶକ୍ତିଶାଳୀ। ଶିବଙ୍କ ହାତରେ ଥିବା ତ୍ରିଶୂଳ ମଧ୍ୟ ଅତ୍ୟନ୍ତ ପ୍ରତୀକାତ୍ମକ। ଏହାକୁ ତିନି ପ୍ରକାର ତାପ, ଆଧିଭୌତିକ, ଆଧିଦୈବିକ ଓ ଆଧ୍ୟାତ୍ମିକ ଦୁଃଖକୁ ନାଶ କରୁଥିବା ଶକ୍ତିର ପ୍ରତୀକ ବୋଲି ବୁଝାଯାଏ। ଶିବଙ୍କ ହାତରେ ଥିବା ଡମ୍ବରୁ ସୃଷ୍ଟିର ଆଦିନାଦର ପ୍ରତୀକ। ଡମ୍ବରୁର ଧ୍ୱନି ସୃଷ୍ଟିର ଆରମ୍ଭ ଓ ଚେତନାର ଜାଗରଣକୁ ସୂଚାଏ। ଭଗବାନ ଶିବଙ୍କ ଗଳାରେ ଥିବା ମୁଣ୍ଡମାଳା ଜୀବନର ନଶ୍ୱରତା ଓ ମୃତ୍ୟୁ ଉପରେ ବୈରାଗ୍ୟର ପ୍ରତୀକ ଭାବେ ବୁଝାଯାଏ। ଶିବ ନିଜ ଶରୀରରେ ବାଘଛାଲ ଧାରଣ କରନ୍ତି। ବାଘଛାଲକୁ ହିଂସା ଓ ଅହଙ୍କାର ଓ ଇନ୍ଦ୍ରିୟ ଶକ୍ତି ଉପରେ ବିଜୟର ପ୍ରତୀକ ବୋଲି ବିଚାର କରାଯାଏ। ଅର୍ଥାତ୍ ମଣିଷ ନିଜର ଅହଙ୍କାର ଓ ହିଂସ୍ର ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ଉଚିତ। ଭଗବାନ ଶିବ ନିଜ ଶରୀରରେ ଭସ୍ମ ଲେପନ କରନ୍ତି। ଭସ୍ମ ଆମକୁ ମନେ ପକାଇ ଦିଏ, ଏହି ସଂସାର ନଶ୍ୱର। ଆଜି ଯାହା ଆମର, ଦିନେ ନା ଦିନେ ସେସବୁ ମାଟିରେ ମିଶିଯିବ। ତେଣୁ ଅହଙ୍କାର ନୁହେଁ, ସତ୍ୟ, ଧର୍ମ ଓ ଭକ୍ତିର ମାର୍ଗରେ ଚାଲିବା ହିଁ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ଭଗବାନ ଶିବଙ୍କ ବାହନ ହେଉଛନ୍ତି ନନ୍ଦୀ, ଅର୍ଥାତ୍ ବୃଷଭ। ନନ୍ଦୀଙ୍କୁ ଧର୍ମର ପ୍ରତୀକ ବୋଲି ମନାଯାଏ। ଏହା ଆମକୁ ଶିଖାଏ ଯେ ଧର୍ମ, ଅର୍ଥ, କାମ ଓ ମୋକ୍ଷ, ମାନବ ଜୀବନର ଏହି ଚାରି ପୁରୁଷାର୍ଥକୁ ଧର୍ମର ମାର୍ଗରେ ଚାଲି ହିଁ ପ୍ରାପ୍ତ କରାଯାଏ। ତେଣୁ ଭଗବାନ ଶିବଙ୍କ ସ୍ୱରୂପ କେବଳ ଏକ ଦେବତାଙ୍କର ରୂପ ନୁହେଁ, ତାଙ୍କର ପ୍ରତ୍ୟେକ ଅଳଙ୍କାର, ପ୍ରତ୍ୟେକ ଅସ୍ତ୍ର, ପ୍ରତ୍ୟେକ ପ୍ରତୀକ ଆମକୁ ଜୀବନ ବିଷୟରେ ଏକ ଗଭୀର ଶିକ୍ଷା ଦେଇଥାଏ। ଶିବ ଆମକୁ ଶିଖାନ୍ତି, ଅହଙ୍କାରକୁ ତ୍ୟାଗ କରନ୍ତୁ, ଭୟକୁ ଜୟ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଧର୍ମର ମାର୍ଗରେ ଚାଲନ୍ତୁ ଏବଂ ସତ୍ୟକୁ ଗ୍ରହଣ କରନ୍ତୁ। ଭଗବାନ ଶିବଙ୍କ ସ୍ୱରୂପ ଯେତେ ରହସ୍ୟମୟ, ତାଙ୍କର ମହିମା ସେତେ ଅପାର। ତେଣୁ ଶବ୍ଦରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିହେବା ସମ୍ଭବ ହେବ ନାହିଁ। ସେ ହେଉଛନ୍ତି ଶାନ୍ତିର ପ୍ରତୀକ, ଜ୍ଞାନର ପ୍ରତୀକ, ବୈରାଗ୍ୟର ପ୍ରତୀକ ଏବଂ କଲ୍ୟାଣର ସ୍ୱରୂପ। ହର ହର ମହାଦେବ, ଓମ୍ ନମଃ ଶିବାୟ। ତେବେ ପ୍ରିୟ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରୁ ଯଦି ଆପଣ ଭଗବାନ ଶିବଙ୍କ ସ୍ୱରୂପ ଏବଂ ତାଙ୍କର ଦିବ୍ୟ ପ୍ରତୀକ ଗୁଡ଼ିକର ଅର୍ଥ ବିଷୟରେ କିଛି ନୂଆ ଜାଣିପାରିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ଭକ୍ତ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏମିତି ଭକ୍ତିମୟ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ। ଭଗବାନ ଶିବଙ୍କ କୃପା ସବୁବେଳେ ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଦୂର ହେଉ। ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଯାଉ। ହର ହର ମହାଦେବ, ଓମ୍ ନମଃ ଶିବାୟ।